ଭୂତ ମମ ଈଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃଶିବାୟ ଶିବାୟ ଗୌରୀ ବଦରାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ସ୍ୱର୍ଣ୍ଣକାୟ ଶ୍ରୀରକନ୍ଦାୟ ବୃଷଧ୍ୱଜାୟ ତସ୍ମୈ ଶିଖାରାୟ ନମଃଶିବାୟ ବଶିଷ୍ଠ କୁମ୍ଭ ଗୌତମ ମୌର୍ଯ୍ୟ ମୁନିନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାକ ବିଶ୍ୱ ନର ଲୋଚନାୟ ତସ୍ମୈ ମକାରାୟ ନମଃଶିବାୟ ଯଜ୍ଞ ସ୍ୱରୂପାୟ ଗଦାଧାରାୟ ପିନକା ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗାମ୍ବରାୟ ତସ୍ମୈ କାରାୟ ନମଃଶିବାୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ନିତ୍ୟ ଦଳର ନିର୍ଦ୍ଦେଶ ଅନୁସାରେ ଆମେ ପହଞ୍ଚି ଯାଇଛୁ ଆମର ପ୍ରିୟ ଅର୍ଜୁନ ବାବୁଙ୍କ ବାଡ଼ିରେ ଯେଉଁ ରହିଛନ୍ତି ପବିତ୍ର ହୁଙ୍କା ଗୋବରୀ ନଦୀର କୂଳ ଉଷୁମା ଗ୍ରାମ ମାହାଙ୍ଗା ଏବଂ ସାଧୁସନ୍ତ ଭକ୍ତମାନଙ୍କ ସହିତ। ଇଏ ଯେଉଁ ଆଳତୀଟି ହେଲା ଇଏ ଆଳତୀର ନାମ ହେଉଛି ଅବକାଶ ଆଳତୀ। ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦ୍ୱାରପିଠା ନୀତି କରାଯାଏ, ଦ୍ୱାରପିଠା ନୀତି ପରେ ମୁଦିରସ୍ଥ ସେବକ କ'ଣ କରିବ, ମୁଦ୍ରା ସେବକ ଦୀପଟିଏ ଧରିକିରି ମନ୍ଦିର ଭିତରକୁ ଯିବ। ତ ସର୍ବପ୍ରଥମେ ମହାପ୍ରଭୁଙ୍କର ଅବକାଶ ଆଳତୀ ହେବ। ସେ ଗାମୁଛାଟିଏ ପିନ୍ଧିଦେବେ, ସେଠି ଫୁଲ ଲାଗିନଥିବ, କୌଣସି କିଛି ନଥିବ, ଯେଉଁ ଅବକାଶ ଆଳତୀ ମାନେ ଠାକୁର ମୁହଁ ଧୋଇବେ। ତାପରେ ପୁନଃ ପୂଜା ନୀତି ଆରମ୍ଭ କରାଯାଏ। ଆମେ କିନ୍ତୁ ପୂଜାରେ ଅବକାଶ ଆଳତୀ କରନ୍ତି ନାହିଁ, ଆମେ ବୈଦିକ ରୀତି ଭାବରେ କରେ ପୂଜା, ପଞ୍ଚୋପଚାର ପୂଜା, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ, ପ୍ରାଣାୟାମ ଇତ୍ୟାଦି କରି ଆମେ ପ୍ରସେସରେ ଯାଏ। କିନ୍ତୁ ଅବକାଶ ଆଳତୀ ମଧ୍ୟ ହେଇପାରିବ। ପ୍ରଥମେ ଅବକାଶ ଆଳତୀ ଆମେ କଲେ, ଆଳତୀ ଦର୍ଶନ କଲେ କ'ଣ ହୁଏ ନା, ମହାପାତ୍ରଙ୍କ ବିନାଶ ସହିକର ତର୍କ ତା ଦେହରେ ନା, ମାଳିକାକୁ ଭଲ ପାଉଥିବା ଲୋକଟିଏ ତର୍କ କରେ ନାହିଁ। ମାଳିକାକୁ ଗବେଷଣା କରୁଥିବା ଭିତରେ ଅନେକ ଗବେଷକମାନଙ୍କ ଭିତରେ ମତ ମତାନ୍ତର ସବୁ ଅଛି। ଇଏ ମତ ମତାନ୍ତର ଉପରକୁ ଉର୍ଦ୍ଧ୍ୱକୁ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷ ଶିବତତ୍ତ ନବଖଣ୍ଡ ନିର୍ଘଣ୍ଟରେ ଆମମାନଙ୍କ ପାଇଁ ଉକ୍ତିଟିଏ ରଖିଲେ, କହିଲେ ସାହାସ୍ତ୍ର ଅଛ ସାହାସ୍ତ୍ରରେ ଅଛି ଅତର୍କ ବିତର୍କରେ ନାହିଁ, ଯେ ଜାଣିବ ସେହି ଜାତି ସ୍ମର ହେବ ଅଚ୍ୟୁତ ହେଇ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଉକ୍ତି ଆମ ପାଇଁ ରଖିଲେ, କହିଲେ ସାହାସ୍ତ୍ରର ଅର୍ଥ ସାହାସ୍ତ୍ରରେ ଅଛି ତର୍କ ବିତର୍କରେ ନାହିଁ, ଯେ ଜାଣିବ ସେହି ଜାତି ସ୍ମର ହେବ ଅଚ୍ୟୁତ କହେନି ଥାଇ। ଇଏ କଥା ପୂର୍ଣ୍ଣ ରୂପରେ ପ୍ରତିଫଳିତ ହେଇଛି। ଉକ୍ତିକୁ ଯେତେବେଳେ ଆମେ ବିଚାର ବିଚାରକୁ ନେବା, ପ୍ରଥମେ ଦେଖିଲା ମହା ସରସ୍ୱତୀ ଶ୍ରୀପଞ୍ଚମୀ ଦିନ ହଉଛି, ଶ୍ରୀପଞ୍ଚମୀ କହିଲେ ଆଦ୍ୟ ପଞ୍ଚମୀ, ମହା ସରସ୍ୱତୀ କାର୍ତ୍ତିକ ମାସରେ ହୁଏ କାଳୀ ପୂଜା, ମାର୍ଗଶୀର ମାସରେ ହୁଅନ୍ତି ମହାଲକ୍ଷ୍ମୀ ପୂଜା। ତେଣୁ ମହା ସରସ୍ୱତୀ ହେଉଛି ଜ୍ଞାନର ପ୍ରତୀକ, ଯଜ୍ଞରେ ଯେଉଁ ପୂଜା କରାଯାଇଛି, ଜ୍ଞାନ ଦିନ ପୂଜା କରାଯାଇଛି, ଏ ସ୍ଥାନରେ ନିଶ୍ଚିତ ଭାବରେ ଅନେକ ସାଧୁସନ୍ଥ ମାନେ ମେଳ ରହିବେ। ଏବଂ ଯେଉଁଠି ସବୁ ଘଟଣା ଘଟଣା ସବୁ ଘଟେ, ଏ ପ୍ରାତ୍ୟେକ ଘଟଣା ଉପରେ ମହାପୁରୁଷ ଲେଖିଛନ୍ତି ମାଳିକା। ଆମେ କାହାକୁ ବର୍ତ୍ତମାନ ତ ମାଳିକାକୁ ନେଇକି, କିଏ କହୁଛି ମୋ ନାଁ ମାଳିକାରେ ଅଛି, ସିଏ କହୁଛି ମୋ ନାଁ ମାଳିକାରେ ଅଛି, କିଏ କହୁଛି ମୋ ଗାଁ ମାଳିକାରେ ଅଛି, ମୋ ଗାଁ ମାଳିକାରେ ଅଛି। ଇଏ ସତ୍ୟତା ପ୍ରଦାନ କରି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ଭକ୍ତ ତୁମେ ଭକ୍ତି କର, ତୁମ ନା ତୁମ ଗାଁ ନାଁ କାମୁଡ଼ା ଦାନରେ ଜମା ହେବ ନାହିଁ। ଅଚ୍ୟୁତ କ'ଣ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯାଜପୁର ଠାରେ ହେବ ଗ୍ରନ୍ଥ ଯେ ବେଳ ପଦ୍ମେ ଭଗତଙ୍କ ନାମ ମିଳିବ ଶାସ୍ତ୍ର। ପଦ୍ମେ ହେଉଛି କ'ଣ, ପଦ୍ମ ସଂଖ୍ୟା କ'ଣ, 2,08,800 ଅଠର ହେଲେ ଏକ ପଦ୍ମ ବୋଲି ଏକ ବିଚାର କରାଯାଏ। 2,08,800 ସଂଖ୍ୟା ହେଲେ ଗୋଟିଏ ପଦ୍ମ ବୋଲି ବିଚାର କରାଯାଏ। ପଦ୍ମେ ଭଗବତଙ୍କ ନାମ ମିଳିବ ଶାସ୍ତ୍ରେଣ, ତେଣୁ ଲକ୍ଷ ଲୋକଙ୍କ ନା 2,08,000 ଲୋକଙ୍କ ନାଁ ମାଳିକାରେ ଥିବ, ଗାଁ ଗାଁ ମଧ୍ୟ ଥିବ। ତେଣୁ ସେ କଥା ମହାଦେବଙ୍କ ସ୍ଥାପନ କରାଯାଇଛି। ଗତକାଲି ରାତିରେ ମୁଁ ଋଷିକଳ୍ପ ମାଳିକାକୁ ଖେଳେଇଲି, କାରଣ ସେ ଖେଳେଇବା ଭିତରେ ପ୍ରତ୍ୟେକ ମଣ୍ଡଳ ଗୁରୁକୁ ଆମେ ନ ଖେଳିବା ପାଇବା ନାହିଁ। ମଣ୍ଡଳ ଖେଳ ଖେଳୁ ଇଏ ମହାଗା ଅଞ୍ଚଳ, ଯାହାକୁ ମହିମାପୁର ବୋଲି ମାଳିକାରେ ବର୍ଣ୍ଣନା କରାଯାଇଛି, ଏବଂ ଜରିଆ ନଦୀ କି ଯମୁନା ନଦୀ ଏବଂ ମାଳିକା ଅଞ୍ଚଳ ଅଚ୍ୟୁତାନନ୍ଦ ହରିଦାସ ମହାପୁରୁଷ ଲେଖିଥିଲେ। ଏଠି କେଶରୀ ଶ୍ରୀ କେଶବ ଠାକୁରଙ୍କର ସ୍ୱର୍ଣ୍ଣକ୍ଷେତ୍ର ଅଛନ୍ତି। ଇଏ ସ୍ୱର୍ଣ୍ଣକ୍ଷେତ୍ର ତ 1960 କେଶବ ଠାକୁରଙ୍କର ଜନ୍ମ, କିନ୍ତୁ ତା ପୂର୍ବରୁ 1872 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ହରିଦାସ ମହାତ୍ମା, ଯିଏ ସେ ସମ୍ବନ୍ଧରେ ମଧ୍ୟ କଲମ କରିଥିଲେ। କହିଲେ କ'ଣ, ଯାଜଚନ୍ଦ୍ର ବୋଲି ଜାଣିବୁ ଯାହାକୁ ଜହିରେ ଭାବନେକ ଯମୁନା କାଳନ୍ଦି ଉଜାଣି ବହୁଛି ଜହିରେ ଭୈରବୀ ଡାକ।
ଗୋବର୍ଦ୍ଧନ ଋଷି ଯେତେବେଳେ ଭଗବାନଙ୍କୁ ଜଳ ତର୍ପଣ କରୁଥିଲେ ତାଙ୍କ ଅଞ୍ଜଳି ଯୋଉ ତର୍ପଣ ଜଳଟି ପଡିଲା ସେ ତର୍ପଣ ଜଳରୁ ଗୋବରୀ ନଦୀ ସୃଷ୍ଟି ହେଇଛି ଗୋବରୀ ନଦୀ ଏବଂ ଏ ମହାପୁରୁଷ ଋଷିଙ୍କ ମାଲିକାରେ ମଧ୍ୟ ଲେଖିଛନ୍ତି ବୋଲେ ଗୋବରୀ ନଦୀ କୂଳରେ ଆଗକୁ ବାରଟା ମହାଦେବ ପ୍ରକଟ ହେବେ ବାରଟା ମାଧବ ପ୍ରକଟ ହେବେ ଇଏ ମହାଦେବଙ୍କ ଭିତରୁ ଶୁକ୍ଳେଶ୍ୱର ଅଛନ୍ତି ଇତ୍ୟାଦି ଭିତରେ ବର୍ତ୍ତମାନ ଇଏ ମଧ୍ୟ ଗୋଟିଏ ମହାଦେବ ଆସିଲେ ଏହିପରି ବାର ପ୍ରକାର ବାରଟା ମହାଦେବ ଆସିଲେ ଏବଂ ସେ ଲୀଳା ଗାଁ ସବୁ ହବ ବିଦୁର ଗାଦିରେ ଲୀଳା ସରିଯାଇଛନ୍ତି ଶୁକ୍ଳେଶ୍ୱର ଲୀଳା ସରିଯାଇଛନ୍ତି ବର୍ତ୍ତମାନ ଆମର ଯୋଉ ବିଦେଇ ମଠ ସେଠି ମଧ୍ୟ ଲୀଳା ସରିଛନ୍ତି ଇଏ ପ୍ରକଟ ହେଲା ସେ ଲୀଳା ଇଏ ହଉ ସଂସ୍କାର ହେଉଛି କୁମ୍ଭ ସଂସ୍କାନ୍ତି ଆଜିର ସଂସ୍କାର ନାମ କୁମ୍ଭ କୁମ୍ଭ ଶୁଭ ଫଳ ସେ ତେଣୁ ଆଜିଠାରୁ ଇଏ ଜାଗାରେ ଧର୍ମ କୁମ୍ଭର କଳସ ମିଳିଲା କଳସ ବସିଲା ତେଣୁ ଆଜି ଏତେ ଭକ୍ତମାନେ ଆମେ ରୁଢ ହେଇଛେ ମୋର ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଆଜି ସକାଳୁ ବହୁତ କାର୍ଯ୍ୟକ୍ରମ ବର୍ତ୍ତମାନ ଢେଙ୍କାନାଳ ହିଙ୍ଗଳ ଗସ୍ତରେ ଯିବି ଆସନ୍ତାକାଲି ଭଦ୍ରକ ଇଚ୍ଛୁଦାର ପ୍ରୋଗ୍ରାମ ସବୁବେଳେ ଲାଗିଛି ପ୍ରୋଗ୍ରାମ କିନ୍ତୁ ଇଏ ଅନେକ ଜଞ୍ଜାଳ ଭିତରୁ ଗୋଟିଏ ଅଦୃଶ୍ୟ ଶକ୍ତି ମୋତେ ଟାଣି ଆଣିଥିଲା କାହିଁକି ନା ଅର୍ଜୁନ ବାବୁଙ୍କର ଦେଖା ସାକ୍ଷାତ ହେଇଥିଲା ଅନେକ ତାଙ୍କ ଚ୍ୟାନେଲରେ କହିଲା ବେଳେ ମଧ୍ୟ ପ୍ରାୟ ତିନି ଦିନ କାଳ ସେ ଯାଇ ଆମ ଆଶ୍ରମରେ ପହଞ୍ଚିଥିଲେ ଏବଂ ଆଶ୍ରମରେ ଶୋଇଲା ଭିତରେ ତିନି ଦିନ ଦିନେ ଦୁଇ ଦିନ ଏବଂ ସେଦିନ ମଧ୍ୟ ପ୍ରାୟ 200-300 ଲୋକ ବିଭିନ୍ନ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଆସିଥିଲେ ସଂକ୍ରାନ୍ତି ସେଇ ସଂକ୍ରାନ୍ତି ଆଜି କଥା ମନେ ପଡୁଛି ବିଗତ ଦିନରେ ପ୍ରାୟ କାର୍ତ୍ତିକ ମାସ ତୁଳା ସଂକ୍ରାନ୍ତି ଦିନ ତୁଳା ସଂକ୍ରାନ୍ତି ଦିନ ପ୍ରାୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 300 ଲୋକ ଥିଲେ ବର୍ଷା ଥିଲା 300-300 ଲୋକ ସେ ତା ଦୁଇ ଦିନ ପୂର୍ବରୁ ଆଶ୍ରମରେ ଥିଲେ ନାଇଁ ଭିଡ଼ୁ ନା ପିଡ଼ୁ ବ୍ରହ୍ମଗଣ୍ଡ ଭିଡ଼ୁ ପୃଥିବୀ ଭିଡ଼ୁ ଏରା ସବୁ କରିବା ଠିକ କଥା ନୁହଁ ସେ କହିଲେ ମୋତେ ଠାକୁର ନିର୍ଦ୍ଦେଶ ମୁଁ କରିବି ଏବଂ ବହୁତ ଚ୍ୟାନେଲକୁ ମନା କଲା ଆଗରୁ ବହୁତ ଚ୍ୟାନେଲ ବାଇକ୍ ଦେଉଥିଲି କିନ୍ତୁ ଏବଂ ବ୍ରହ୍ମଗଣ୍ଡ ଭିଡ଼ୁ ତାଙ୍କ ଚ୍ୟାନେଲରେ ଦେଲୁ ତିନି ଦିନ ଅପେକ୍ଷା କଲା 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 ଏବଂ ପୁନଃସମୟରେ ଆସିବା ମାଘ ସପ୍ତମୀ ଆମ ଘରୁ 50 ଯାତ୍ରା ଦୋଳ ଯାଏ ସେ ଅନୁଭୂତି କଥା ସେଦିନ ଗୋଟେ ଅଦୃଶ୍ୟ ଶକ୍ତି ଆଣି ମୋତେ ପହଞ୍ଚେଇଲା ତା ପୂର୍ବରୁ 15 ପୂର୍ବରୁ କହିଥିଲେ ଯିବି ବୋଲି କିନ୍ତୁ ମୁଁ ଆସିପାରୁନଥିଲି ସେଇ ମାଘ ସପ୍ତମୀରେ ପହଞ୍ଚିଲୁ ଏବଂ ସେଇଦିନ ଇଏ କୁମ୍ଭ ସଂକ୍ରାନ୍ତି କାର୍ଯ୍ୟକ୍ରମ ହବ ବୋଲି ସ୍ୱତଃପ୍ରତ ମତରେ ପ୍ରେରଣା ଆସିଲା ଆମେ କିଛି କାର୍ଯ୍ୟକ୍ରମ କରିବା ଆଜି ମଧ୍ୟ ବହୁତ ଜଞ୍ଜାଳରେ ଆମେ ଆସିବା ପହଞ୍ଚିଛୁ ଅନ୍ୟ ସାଧୁସନ୍ଥମାନେ ସମସ୍ତେ ପହଞ୍ଚନ୍ତି ଅନ୍ୟ ସମସ୍ତ ସାଧୁସନ୍ଥ ବିଭିନ୍ନ ସାଧୁସନ୍ଥ ସମସ୍ତେ ପହଞ୍ଚି ନିଶ୍ଚିତ ଆଜି ଏଠି ସଂକ୍ଷିପ୍ତ ହୋମ ଅଛି ଆନନ୍ଦ ବଜାର ଅଛି ନାମ କୀର୍ତ୍ତନ ଅଛି ତଥାପି ଏ ଜାଗାର ପରିବେଶକୁ ଦେଖିଲେ ମନ କାହିଁ ଏତିକିରେ ମାନୁନାହିଁ ତେଣୁ ଏ ସଂକ୍ରାନ୍ତି କେବଳ ଆରମ୍ଭ ହେଲା ତେଣୁ ମୁଁ ପୁନଶ୍ଚ ଗୋଟିଏ ମୋର ବ୍ୟକ୍ତି ଭାବରେ ଚିନ୍ତନ କରୁଛି ଆମର ସବୁ ସାଧୁସନ୍ଥ ମାନଙ୍କୁ ବିଧି ମୁତାବକ ଗୁଆ ନଡ଼ିଆ ପଇତା ଅରୁଆ ଚାଉଳ ନିମନ୍ତ୍ରଣ ଦେଇ 10 ମୂର୍ତ୍ତି ହୁଅନ୍ତୁ 15 ମୂର୍ତ୍ତି ହୁଅନ୍ତୁ 50 ମୂର୍ତ୍ତି ସାଧୁସନ୍ଥଙ୍କ ପାଦ ପଡ଼ିବା ଦରକାର ସାଧୁସନ୍ଥ ମାନେ ଆସି ଗୋଟିଏ ଧୂନି ପକେଇବେ ଏବଂ ଏଠି ଗୋଟେ ସନ୍ଥ ମେଳା ଏବଂ ଯେଉଁଠି ସନ୍ଥ ମେଳା ହୁଏ ସେଇ ସ୍ଥାନରେ ସୁଧର୍ମା ସଭା ହୁଏ ଏବଂ ମୋତେ ଯାହା ଅନୁଭବ ହେଉଛି ପ୍ରାୟ ଆମେ ଯାହା ଚିନ୍ତନ କରିଛୁ ଏଇ ଫଲ୍ଗୁନ ମାସ ଯିବ ଚୈତ୍ର ମାସରେ ଏଇ ସ୍ଥାନରେ ପ୍ରଥମ କରି ସୁଧର୍ମା ସଭା ବସିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ
ସବୁ ସାଧୁ ସନ୍ତରେ ବସନ୍ତି, ଯେଉଁ ସ୍ୱଧର୍ମ ଯୋଉଠି ନିଜ ଧର୍ମ ସହିତ ଆମେ ଯୁକ୍ତ ହେଇଯିବା, ଯୁକ୍ତ କରେଇଦେବା, ସିଏ ହଉଛି ସ୍ୱଧର୍ମ ସଭା। ତାର ଅନେକ ବ୍ୟାଖ୍ୟା ଅଛି, ତେଣୁ ଏଠି ଆଜି ନାମ ବସିଛି, ଆଗାମୀ ସମୟରେ ସୁଧର୍ମ ମହାସଭା ଏଠି ବସିବ, ଏହା ମୋ ମନରେ ପ୍ରେରଣା ଆସୁଛି। ତେଣୁ ସନ୍ଧାନ ଚ୍ୟାନେଲ ଜରିଆରେ ଆମେ କହୁଛୁ।